ପିପିଲି ନିର୍ବାଚନ ମଣ୍ଡଳୀର ତିନୋଟି ପଞ୍ଚାୟତର କିଛି ବାସିନ୍ଦାକୁ ନେଇ ଗଠିତ ତିରୁପ ଗାଁ, ହେଲେ ଗାଁକୁ ରାସ୍ତା ନାହିଁ, ଫଳରେ ଲୋକଙ୍କୁ ବର୍ଷା ଦିନେ ହୀନସ୍ଥା ଭୋଗିବାକୁ ପଡ଼େ। 2 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କୁ କାନ୍ଧରେ ଟେକି ଟେକି ନେଇ ଆମ୍ବୁଲାନ୍ସରେ ନିଆଯାଏ। ବସୁଧା ଯୋଜନା ଏଠାରେ ଫେଲ୍ ମାରିଛି। ବିଦ୍ୟୁତ୍ ଖୁଣ୍ଟ ଅଛି, ହେଲେ ଲାଇଟ୍ ନାହିଁ। ଲୋକଙ୍କ ପାଇଁ ଏଠାରେ ଆବାସ ଯୋଜନା ପାଲଟିଛି ସ୍ୱପ୍ନ। ଗାଁରେ 30 ପରିବାର ବସବାସ କରୁଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ରାଜ୍ୟ ସରକାର ମିଛ ପ୍ରଚାର କରି ମିଛ ପ୍ରଶଂସା ସାଉଁଟୁଥିବା ବେଳେ ଏ ତିରିପ ଗାଁରେ ପଡ଼ିନି ବିକାଶର ପାଦ ଚିହ୍ନ। ସେଇ ସମସ୍ୟା ଆଜ୍ଞା, କୌଣସି ପ୍ରକାରର ପରିବର୍ତ୍ତନ ହେଉନି, କିନ୍ତୁ 3-3 ଟ୍ୟୁବୱେଲ ଆମେ କମ୍ପ୍ଲେନ୍ କରିବା, 3-3 ଟ୍ୟୁବୱେଲ ବସିଲା ସତ କୌଣସି ପାଣି ଭଲ ନୁହେଁ। ଆମେ କୂଅ ପାଣି ଏବେ ଖାଉଛୁ, ସେଥିରେ ବ୍ୟଙ୍ଗ ଯେତିକି ଅଛନ୍ତି ଏନା 2 କ୍ୱିଣ୍ଟାଲ ବ୍ୟଙ୍ଗ ସେ ପାଣିରେ ବାହାରିବ, କିନ୍ତୁ ସେଇ ପାଣିରେ ଆମେ ଖାଉଛୁ, ଟ୍ୟୁବୱେଲ ପାଣି ଭଲ ପଡ଼ୁନି। ତେଣୁ 4 ଦିନ ଖଣ୍ଡେ ପାଣି ଆସୁଛି, 2 ବର୍ଷ ଭିତରେ 4 ଦିନ ପାଣି ଆସୁଛି। ଆସନ୍ତା ବର୍ଷ ରଜକୁ ଆସିଲା 4 ଦିନ ପାଣି ଆସୁଛି, ତାପରେ ବି ଆମେ ଯେତେ ଜଣେଇଲେ ବି ଆମ କଥା କେହି ଆଉ ଶୁଣିବାର ନାହିଁ। ଘର ଏକରେ ନାହିଁ ଯେ ଯେଉଁଭଳିଆ ପଲିଥିନ କୁଡ଼ିଆରେ ଆମେ ପଡ଼ୁଛୁ, ଆଜିକାଲି ସମସ୍ୟା ଯେଉଁ ପ୍ରକାର ପବନ ବର୍ଷା ହେଉଛି ଆଜ୍ଞା, ଏ ଘରେ ଆମେ ରହିପାରିବୁ ତ? ତେଣୁ ଖାଲି ଜୀବନକୁ ପାଣି ଛଡ଼େଇ ଆମେ ରହୁଛୁ। ଯେ ପୁଅ ପାଇଁ ବନ୍ଧୁର ଗୋଟେ ଦେଖିବାକୁ ଆସିଲେ, ମୁଁ ଯାଇଥିଲି, ଝିଅବାଲା ଠି ଝିଅବାଲା ବି ଆସିଲେ ଆମ ଘରଠି, ନାଇଁ ନାଇଁ ଏ ଜାଗାରେ ଆମେ ବନ୍ଧୁର କରିବୁ କି କାହିଁକି ନା, ଏ ଯେ ରାସ୍ତାଘାଟରେ ଗୋଟେ ବିପଦାପଦ ବେଳେ ଦେଖିଲା ସବୁ ବର୍ଷା ଟାଇମ୍ରେ ଆସିପାରିବନି, ଏଠିକି ଯେ କି ଯାଇପାରିବୁନି, ଏ ଜାଗାରେ କ'ଣ ଝିଅ ଦେବ? ସମସ୍ତେ ଆଜ୍ଞା ସେଭଳି ଅବସ୍ଥା ରହିଛନ୍ତି, ଆମେ ଆଉ କ'ଣ କରିବୁ? ଯିଏ ତ ଆଇଲା ବନ୍ଧୁ ଭାଗି ଗଲା, ଯେମିତି ସେମିତି ପୁରା ଧନ, ରାସ୍ତା ନାହିଁ କି ଫାସ୍ତା ନାହିଁ, ମୋର ଦିଅ ମୁଣ୍ଡ ହେଉଛି, ମୁଁ ଅଚେତା ହେଇଯାଉଛି, ମୋ ପିଲା ଟେକିକି ନେଉଛନ୍ତି, ଏ ମୋ ଗାଡ଼ିରେ ବସେଇକି 2 ଜଣ ଯେବେ ଧରୁଛନ୍ତି, ଜଣେ ଗଡ଼େଇକି ନେଉଛି, ଏମିତି ନେଇକି ଯାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସମସ୍ୟାର ସମାଧାନ କରିବାରେ ବିଜେଡି ସରକାର ଫେଲ୍ ମାରିଛି। ପାନୀୟ ଜଳ, ଆଲୋକୀକରଣ ଓ PM ଆବାସ ଆଦି ଯୋଜନାରୁ ଏମାନେ ଯୋଗ୍ୟ ହୋଇ ମଧ୍ୟ ବାଦ ପଡ଼ିଛନ୍ତି। ସେଥିପାଇଁ ଗ୍ରାମବାସୀ ସ୍ଥିର କରିଛନ୍ତି ଏଥର ଏ ଭୁଆଁ ବୁଲା ସରକାରକୁ ପ୍ରତ୍ୟାଖ୍ୟାନ କରି ଆସ୍ଥା, ବିଶ୍ୱାସ ଓ ଗ୍ୟାରେଣ୍ଟିର ସରକାର ସପକ୍ଷରେ ମତଦାନ କରିବେ। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ତିରିପ ଗାଁରେ ଲୋକଙ୍କୁ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶତ ପ୍ରତିଶତ ଏ ଗାଁ କ'ଣ, ଡେଲାଙ୍ଗ ପିପିଲ ନିର୍ବାଚନ ମଣ୍ଡଳୀରେ ବହୁତ ଏପରି ଗାଁ ଅଛି ଯେଉଁଥିରେ ପାଣିର ସମସ୍ୟା ରହିଛି, ଯେଉଁଥିରେ ନିଜର କମ୍ୟୁନିକେସନର ସମସ୍ୟା ରହିଛି, ଯେଉଁଠି ଘରର ସମସ୍ୟା ରହିଛି, ଏବଂ ବହୁତ ବୁଢ଼ା ମା ବାପା ମାନେ ଅଛନ୍ତି ଯେଉଁମାନେ ଭତ୍ତା ପାଉନି, ଯେଉଁମାନେ ବିଭିନ୍ନ ପ୍ରକାର ବର୍ଗର ଯେଉଁ ମୌଳିକ ସୁବିଧା ପାଇବା କଥା ସେଥିରୁ ବଞ୍ଚିତ ଅଛନ୍ତି। ଆମେ କଥା ଦେଉଛୁ, ଭାରତୀୟ ଜନତା ପାର୍ଟି ଆପଣ ଭଲ କରି ଜାଣିଛନ୍ତି, ସଂଗଠନ ଆଦେତ ବେଳେ ପ୍ରତ୍ୟେକ ଦିନ ନିର୍ବାଚନ ସରିବା ପରଦିନ ପୁଣି ଜନତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ତେଣୁ ଆମେ ସବୁବେଳେ ଲୋକଙ୍କ ସାରେ ସମସ୍ୟାରେ ଜର୍ଜରିତ ଏ ତିରିପ ଗ୍ରାମବାସୀଙ୍କ ସବୁ ସମସ୍ୟାର ସମାଧାନ ଲାଗି ଯଥାଶୀଘ୍ର ପଦକ୍ଷେପ ନେବାକୁ ଦାବି ହେଉଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।